ସମସ୍ତଙ୍କୁ ଜୟଗୁରୁ। ଆଜି ସମସ୍ତଙ୍କୁ ସୁପ୍ରଭାତ। ଶାମ୍ବ ଦଶମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ସକାଳୁ ସକାଳୁ ଆମର କାମ ସାରି ବଡ଼ ଦେଇ ବାହାରି ପଡ଼ିଲେଣି ଆମର ଠାକୁର ପୂଜା କରିବାକୁ। ମୁଁ ସେଠି ଅଛି ଆଉ ମୋ ଝିଅ 2 ଜଣ ଅଛନ୍ତି। ଠାକୁର ପୂଜା ସରିଲା ପରେ ପତ୍ର ଉଠା ପାଳି କାହାର, କିନ୍ତୁ ମୁଁ ଫାଷ୍ଟ ବାହାରିବି ପତ୍ର ଉଠାଇବା ପାଇଁ, କାରଣ ମୋ ଝିଅ 2 ଜଣ ଭିଡ଼ିଓ କରୁଛନ୍ତି ବୋଲି ତାଙ୍କ ସରମ ମାଡ଼ୁଛି। କହୁଛି ଆମେ ଯିବୁନୁ, ତୁ ଭିଡ଼ିଓ କରୁଛୁ, ଆମେ ପତ୍ର ଉଠେଇବୁନୁ। ଏପଟେ ଦେଖିପାରୁଥିବେ ବଡ଼ ଦେଇ ଆମର ପୂଜା ସାରିଲେଣି। ସକାଳ ଦୁଆର ବଢ଼ା ଆଉ ଗାଧୁଆଳ ଦୁଆର ବଢ଼ା ଆମର ଅଛି, ଗାଧୁଆଳକୁ ଲାଗିବ ଭୋଗ। ଯେହେତୁ ଆଜି ଦଶମୀ ଏକାଦଶୀ କହୁଛନ୍ତି, କିଏ ଗାଧୁଆଳ ଶଙ୍କୁଡ଼ି ଭୋଗ କରୁଛନ୍ତି, କିଏ କରୁନାହାନ୍ତି। ଦେଖନ୍ତୁ ଏପଟରେ ମୁଁ ପତ୍ର ଗୋଟେ ଉଠିଲାଣି, ମୋ ଝିଅକୁ ଡାକିଲି, ମୋ ଝିଅ ମନା କରୁଛି, କହୁଛି ତୁ ଭିଡ଼ିଓ କରୁଛୁ, ମୁଁ ଜମା ଯିବିନି। ତାପରେ ମୁଁ ପଳେଇ ଆସିଲି ଠାକୁର ପୂଜା କରିବି ବୋଲି। ଠାକୁର ପୂଜା ଏପଟରେ ମୁଁ ଦେଖୁଥିବି ଆସିବି, ମୁଁ ଠାକୁର ପୂଜା ସରିଗଲାଣି। ମୁଁ ଠାକୁର ପୂଜା ଜଲ୍ଦି କରିଦେଲି, କାରଣ ଆମର ଆଜି ମୂଳା ଉପରା ହେବ, ଧୁଆ ହେବ। ଆଉ ମୁଁ ଏପଟେ ଠାକୁର ପୂଜା ସାରିଦେଲି। ଏବେ ବାହାରି ପଡ଼ିବି ଚାଷ ଜମିକୁ। ଲିଜା ଆପା ପଳେଇଲେଣି ଆଗରେ ମୂଳା ପରିବା ପାଇଁ। ଆଉ ଯେହେତୁ ମୋତେ କହିକି ଯାଇଥିଲେ, ମୁଁ ଠାକୁର ପୂଜା ସାରିକି ପଳେଇ ଆସିଲି ଚାଷ ଜମିକୁ। ଆସନ୍ତୁ ଯିବା ଆମ ଚାଷ ଜମିକୁ, ଲିଜା ଆପା କ'ଣ କରୁଛନ୍ତି ଦେଖି ଆସିବା, ଆଉ ମୂଳା କେତେ ଉପରା ହେଲାଣି ମଧ୍ୟ ଦେଖିବା। ମୁଁ ପଳେଇ ଆସିଲି ଚାଷ ଜମିକି। ଆଇଲା ବେଳକୁ ଆମର ଗୋଟେ ଲାଉ ଗଛରେ ଗୋଟେ ଲାଉ ହେଇଥିଲା, ଲାଉ ଗୋଟେ ନେଇ ଆସିଲି। ଆଉ ମୂଳା ଉପରା ହେଇଛି, ଲିଜା ପାଣି ଥୋଇଛନ୍ତି। ଏପଟେ ଦେଖିପାରୁଥିବେ ଯେଉଁ ମୂଳା ଧୁଆ ଆମର ଧୁଆ ହେବ, ମୂଳା ଗୋଟେ ବନ୍ଧା ହେଇକି ହାଟକୁ ଯିବ। ରହିଲି, ଧନ୍ୟବାଦ।